റേഡിയോ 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 സ്പാർക്കി റേഡിയോ സ്പാർക്കി റേഡിയോ സ്പാർക്കി
ଏମ୍ ସୁକୁମାରୀ ମେଘମାଳା। ଆଜି ଏଠି କଟକରେ ବହୁତ ସୁନ୍ଦର ସଙ୍ଗୀତ ଗୋଟେ ଆମେ ରେକର୍ଡ଼ିଂ କରିଛୁ ଷ୍ଟୁଡ଼ିଓ FTIରେ। ଆଉ ସବୁଠାରୁ ମୋର ପ୍ରିୟ ସରୋଜ ଭାଇ ମୋତେ ବହୁତ ସପୋର୍ଟ କରିଛନ୍ତି, ବହୁତ ହେଲ୍ପ କରିଛନ୍ତି ଗୀତଟି ଗାଇବାରେ, ମୋତେ ଶିଖେଇବାରେ। ଆଉ ସେଥିପାଇଁ ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ସିଙ୍ଗର ସରୋଜ। ଆଉ ଆଜି FTI ଷ୍ଟୁଡ଼ିଓ କଟକରେ ମାନେ ସଞ୍ଜୟ ମହାରଣା ଭାଇଙ୍କ ଷ୍ଟୁଡ଼ିଓରେ ବଢ଼ିଆ ଗୋଟେ ଗୀତ ରେକର୍ଡ଼ିଂ ଚାଲିଥିଲା, ସାନ ଭଉଣୀ ଏମ୍ ସୁକୁମାରୀ ମେଘମାଳା, ଯିଏକି ତା କ୍ୟାରିଅର ପ୍ରଥମ ଗୀତ ଆଜି ଷ୍ଟାର୍ଟ କରିଛି ଗୀତ ଗାଇବା। ଆଉ ଆମମାନଙ୍କର ବେଷ୍ଟ ୱିଶେସ୍ ତାକୁ ରହିଲା ଆଜ୍ ଏ ସିଙ୍ଗର। ଆଉ ପୁନାଙ୍କ ବିଷୟରେ କହିବି କ'ଣ, ଯିଏକି ମୋର ବହୁତ ଫେଭରେଟ୍ ମ୍ୟୁଜିକ୍ ଡିରେକ୍ଟର, ଯିଏକି ମୋ କ୍ୟାରିଅର ବି ଆରମ୍ଭ କରିଥିଲି ତାଙ୍କରି ପାଖରୁ। ସୋ ହୋପ୍ କରୁଛି ମୁଁ ତାଙ୍କ ପାଖରୁ ଗୀତ ଗାଇକି ଯେତିକି ଆଗକୁ ଆଜି ପର୍ଯ୍ୟନ୍ତ ଆସିପାରିଛି, ଆଶା କରିବି ଯେ ଏମ୍ ସୁକୁମାରୀ ମେଘମାଳା ଯେଉଁ ଝିଅଟି ଆଜି ଯେଉଁ ଭଉଣୀଟି ମୋର ଗୀତ ଗାଇଛି, ସିଏ ବି ତା'ର ଫ୍ୟୁଚର ବ୍ରାଇଟ୍ ହଉ। ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଏସ୍ ଚନ୍ଦ୍ରକାନ୍ତ, ଯେଉଁ ଗୀତକୁ ଲେଖିଛନ୍ତି ଆମ ବିରଞ୍ଚି ମହାନ୍ତି, ଆଉ ଗାଇଛନ୍ତି ଏମ୍ ସୁକୁମାରୀ ମେଘମାଳା, ଯିଏକି ପ୍ରଥମ ଥର ପାଇଁ ଗାଇଲେ। ଆଉ ବହୁତ ସୁନ୍ଦର ଭଏସ୍, ଆଉ ବହୁତ ସୁନ୍ଦର ଲେଖା। ଛପି ଛପି ଧରୁଥିଲି